ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଶନିବାରର ସନ୍ଧ୍ୟାବେଳ। ଇଚ୍ଛା ହେଇଥିଲା ମନ୍ଦିର ଯିବା ପାଇଁ। ସେଥିପାଇଁ ଆମେ ରେଡ଼ି ହେଇକି ତିନି ମାଙ୍କଡ଼ ବାହାରି ଯାଇଥିଲୁ ମନ୍ଦିରକୁ। ଜାନୁଗଞ୍ଜରେ ଥିବା ଜାଗୁଳେଇ ମନ୍ଦିରକୁ ଯିବୁ ବୋଲି ଭାବିଥିଲୁ। ଏଇଠି ଆମେ ବାଟରେ ଯିବା ବେଳେ ଦେଖା ହେଲେ ଷଣ୍ଢ ମହାରାଜ। ସେ ବି ଆମ ପଛେ ପଛେ ଧୀରେ ଧୀରେ ଆସୁଥିଲେ। ଏଇଠି ମନ୍ଦିର ଆଗରେ ଆସିକି ପହଞ୍ଚିଯାଇଥିଲୁ। ମନ୍ଦିରରେ ଲାଇଟ୍ ଦିଆଯାଇନଥିଲା, ସେଥିପାଇଁ ଆମେ ଟିକେ ପାଖରେ ବୁଲାବୁଲି କରିକି ଆଗକୁ ଗଲୁ, ମାନେ ମନ୍ଦିର ଉପରକୁ ଗଲୁ। ଯାଇକି ଏଇଠି ଆମେ ଠାକୁରାଣୀଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଟିକେ ବସିଛୁ, ସେଇଠୁ ନନା ଆସିକି ପହଞ୍ଚିଗଲେ। ନନାଙ୍କ ସହିତ କୁନି ନନା ବି ଆସିଥିଲେ। ଏଇଠି ଆଳତି ଚାଲୁଥିଲା। ମା ଜାଗୁଳେଇ ଆଉ ମା ତାରିଣୀଙ୍କର ଆଳତି ହେଉଥିଲା। ଆଳତି ସରିଲା ପରେ କୁନି ନନା ଆଣିକି ଆମକୁ ଦେଲେ ଖାଇବା ପାଇଁ ଭୋଗ। ତାକୁ ଆମେ ପ୍ରସାଦ ପାଇ ଦେଇକି ପଳେଇ ଆସିଲୁ ଗାର୍ଡ଼େନ୍ ପାଖକୁ। ଯେହେତୁ ରାତି ହେଇଥିଲା, ଗାର୍ଡ଼େନ୍ ବନ୍ଦ କରିଦେଇଥିଲେ, ସେଥିପାଇଁ ଆମେ ଦୂରରୁ ଦେଖିକି ପଳେଇ ଆସିଥିଲୁ ଗାର୍ଡ଼େନ୍କୁ। ତାପରେ ଆସିଲା ବେଳେ ମାଆଙ୍କୁ କହିଦେଇ ଆସିଥିଲୁ କି ମା, ପୁଣି ଯେତେବେଳେ ଇଚ୍ଛା ହେବ, ପୁଣି ଦେବାକୁ ପଳେଇ ଆସିବୁ। ତାପରେ ବାଟରେ ଆସିଲା ବେଳେ ପଡ଼ିଥିଲା ଶିବ ମନ୍ଦିର। ସେଇଠି ବି ନନା ଆଳତି। ଆମେ ବି ପଳେଇଥିଲୁ ଦେଖିବା ପାଇଁ। ଏଇଠି ଆମେ ଶିବଙ୍କ ଆଳତି ଦେଖିଦେଇକି, ଭୋଗରେ ଦୁଇଟା ମିଠା ଖାଇ ଦେଇକି ପଳେଇ ଆସିଥିଲୁ। ତାପରେ ଆସିକି ପହଞ୍ଚିଥିଲୁ ଏଇଠି ବରା କଟଲେଟ୍ ଦୋକାନରେ। କଟଲେଟ୍ ଆଉ ତରକାରୀ ଧରିକି ଆମେ ସିଧା ପଳେଇ ଆସିଥିଲୁ ଗୋଟେ ଷ୍ଟୋରକୁ। ସେଇଠୁ ଦେଇ ଆଣିଥିଲା ଦହି। ଏଇଠି ଦେଖନ୍ତୁ, ଏଇ ଦୁଇଟା ଆମେ ଆଣିଥିଲୁ, ସେଟା ବି କାହିଁକି ଛାଡ଼ିବି? ତାପରେ ଏଇଠି ଆମେ ପଳେଇ ଆସିଲୁ ଆମ ରୁମ୍କୁ। ରୁମ୍ ଆଗରେ ଏଇଠି ଜଣେ ବାବା ବସୁଛନ୍ତି, ତାଙ୍କ ନାଁ ହେଲା ଟୁକୁଲ ବାବା। ଆଉ ସିଏ ବି ସେମିତି ଟୁକୁଲ ଟାକୁଲ ଦେଖାଉଥିଲେ। ଏଇଠି ଆମେ ଦୁଇ ଜଣ କଟଲେଟ୍କୁ ଖାଇ ଦେଇକି, ତାପରେ ଏଇଠି ଆମେ ପଳେଇ ଆସିଥିଲୁ ଖାଇକି ରୁଟି ବେଲିବା ପାଇଁ। ଏଇଠି ଅଟା ଚକୁଡ଼ିକି ଦେଇ ଭଲ ଭାବରେ ଗୋଲ ଗୋଲ ରୁଟି ବେଲି ଦେଇଥିଲା। ଆଉ ମୁଁ ବି ଆଳୁ କାଟିକି ଭଜା ଭାଜି ଦେଇଥିଲି। ମୁଁ ରୁଟି ସେକି ଦେଇଥିଲି। ଦେଖନ୍ତୁ ଆଜ୍ଞା, ମୁଁ ବି କାମ ଶିଖିଛି। ମୁଁ ବି ରୁଟି ବି ଫୁଲେଇ ଶିଖିଛି। ଆଉ ରୁଟିକୁ ଏଇଠି କରିସାରିଲା ପରେ ଆମେ ସବୁ ମିଶିକି ପଳେଇ ଆସିଥିଲୁ ଖାଇବା ପାଇଁ। ଏଇଟା ଥିଲା ଆମର ରାତିର ଖାଇବା। ଆମେ ଖାଉଥିଲୁ ରୁଟି। ଦେଇ ଯେହେତୁ ତା ପେଟ ଗରମ ହେଇଥିଲା, ସେଥିପାଇଁ ସେ ଟିକେ ଦହି ପଖାଳ ଖାଇଥିଲା। ଟାଟା ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ।